ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଆମେ କାମ କ'ଣ କରୁଛନ୍ତି। ଏଇଟା ହେଉଛି ଫ୍ୟାନ୍। ଫ୍ୟାନ୍ ଭିତରେ ଆମର ଯେଉଁଗୁଡ଼ା ଅଛି ଗେଜ୍ ଗୁଡ଼ାକ, ସେ ଗେଜ୍ ଗୁଡ଼ାକ ବାହାର କରାଯିବ। ଆମ ଯେଉଁ କମ୍ପାର୍ଟମେଣ୍ଟ ଅଛି, ଆସନ୍ତୁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏ ଦେଖନ୍ତୁ, ଆମର କେତେ ଗୁଡ଼ିଏ ଗେଜ୍ ଗୁଡ଼େ କଢ଼ା ହେଇକି ଥୁଆ ହେଇଛି। ଆଜି ଆମେ ସେଇ କାମ କରିବାକୁ ଯାଉଛୁ। ଦେଖନ୍ତୁ, ଆମ ଏରିଆଟା ଟିକେ ଦେଖି ନିଅନ୍ତୁ ଭଲସେ। ଏଇ ଦେଖିଦିଅନ୍ତୁ, ଆମର 6 ଜଣ ଟିମ୍ ଆଜି ଏଇଠି ଅଛନ୍ତି। ଆମ ସୁପରଭାଇଜର ବି ଅଛନ୍ତି। ଏଇ ଦେଖନ୍ତୁ, ସୁପରଭାଇଜର ଆସୁଛନ୍ତି। ଏଇଠି ସବୁ ପିଲା ହେଇ ଆମେ ମିଶିକି କାମ କରୁଛୁ। ଆମେ ଜେନେରାଲ ସିଫ୍ଟରେ ସମସ୍ତେ ଆସିଛୁ। ଏଇ ବର୍ତ୍ତମାନ କମ୍ପାର୍ଟମେଣ୍ଟର ତା ଯେଉଁ ଡୋରଟା ଅଛି, ଉପର ଡୋରଟା, ସେଇଟା ଏବେ କଢ଼ାଯିବ। ଚେନ୍ ବ୍ଲକ୍ ଜରିଆରେ ତାକୁ କାଢ଼ିକି ରଖିବୁ ବାହାରେ। ଏଇଟା ହେଇ ଆମର ଲଗା ହେଇଛି, ହୁକ୍ ସବୁ ଲଗା ହେଇଛି। ହୁକ୍ ଲଗା ହେଇକି ସେ ଯେଉଁ କମ୍ପାର୍ଟମେଣ୍ଟ ଡୋରଟା କଢ଼ାଯିବ। ଦେଖନ୍ତୁ ସାଙ୍ଗମାନେ, କାମ ଆମେ କେମିତି କରୁଛୁ। ସମସ୍ତେ ଛିଡ଼ା ହେଇଛୁ, ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ ଅଛନ୍ତି। ଡୋରଟା ଧୀରେ ଧୀରେ ଏଇ ଉପରକୁ ଆଣିକି ତା ଉପରେ ସାଇଡ଼ରେ ଯେଉଁ ଆମର ଆଉ ଗୋଟେ ଯେଉଁ ରଖାଯିବା ପାଇଁ ଡୋର ଅଛି, ସେ ତାରି ଉପରେ ରଖାଯିବ। ଏଇ ଯେଉଁ ହପର ଯେଉଁ ଜାଲି ଦେଖାହେଉଛି ଭିତରକୁ, ସେ ଜାଲି ଉପରକୁ ଯାଇ ଆମେ ସେ ଯେଉଁ ଗେଜ୍ ଗୁଡ଼ା ସବୁ ବାହାର କରିବୁ। ଗୋଟେ ହୁକ ଟାଇପ୍ର ଆମେ ବନେଇଛୁ। ସେଇ ହୁକ ଜରିଆରେ ରସିରେ ବାନ୍ଧିକି ତଳକୁ ଖସେଇକି ଗୋଟେ ଗୋଟେ ଧୀରେ ଧୀରେ କାଢ଼ୁ। ଆଜି ଆମେ ଗୋଟେ ଦିନରେ ପ୍ରାୟ ଆମେ 70 80ଟା ଭଳିଆ କାଢ଼ିଦେଉ। ଏଇ ଦେଖନ୍ତୁ, ଆଉ ଗୋଟେ ପିଲାଟେ ତା ଭିତରକୁ ଯାଇଛି। ଦେଖନ୍ତୁ, ତାରି ଭିତରେ ଏଇ ଯେଉଁ ରସିଟା ହେଇ ଆମେ ଏଇ ରସିଟା ନେଇକି ସେଇଟା ପକେଇକି ତାରି ଭିତରୁ ବାହାର କରିବୁ ସେ ଗେଜ୍ ଗୁଡ଼ାକ। ଗେଜ୍ ଗୁଡ଼ା ବାହାର କରିକି ସେ ସାଇଡ଼୍ରେ ରଖାଯାଏ। ଏଇ ଯେଉଁ ପଛପଟେ ଯେଉଁ ଦେଖୁଛନ୍ତି, ସେ ପଛପଟେ ସାଇଡ଼୍ରେ ରଖାଯାଏ। ତାଠୁ ଗଭୀରଟା ନିହାତି ଆମର 20, 15 20 ମିଟର ଭିତରେ ହେବ। ଗଭୀର ଭିତରେ ସେ ଯେଉଁ ଗେଜ୍ ଗୁଡ଼ାକ ପଡ଼ିଛି, ସେଗୁଡ଼ା ଡଷ୍ଟ ଗୁଡ଼ା ଭରି ହେଇକି ରହିଥାଏ। ବହୁତ ୱେଟ୍ ହୁଏ, ଉଠିବା ପାଇଁ ବହୁତ କଷ୍ଟ ହୁଏ, ଛାତି ବି ପେନ୍ ହୁଏ। ଏଇଗୁଡ଼ା ଦେଖନ୍ତୁ, ଏଇ କେତେ ବଡ଼, ଏଇଟା ଡବଲ୍ ଗେଜ୍ ବାଲା ଆମର ହେଇ କଢ଼ା ହେଇଛି ତା ଭିତରୁ ଯେଉଁ